ବଙ୍କ ଆସିଲେ କିମ୍ବା ଜ୍ୱର ଆସିଲେ ଘୋଳା ବିନ୍ଧା ମୁଣ୍ଡ ବିନ୍ଧା ବାନ୍ତି ବା ତରଳ ଝାଡ଼ା ହେଲେ ଡେଙ୍ଗୁ ରୋଗ ହୋଇଥିବାର ସନ୍ଦେହ କରାଯାଇପାରେ। କଟକ ସହରରେ ଡେଙ୍ଗୁ ଆତଙ୍କ, ସହରବାସୀଙ୍କୁ ସରକାରଙ୍କ ଡେଙ୍ଗୁ ଗିଫ୍ଟ। କରୋନା ମହାମାରୀ ବିପଦକୁ ଏବେ ଡେଙ୍ଗୁ ଡର, ସିଏମ୍ସିର କାର୍ଯ୍ୟ ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପରେ ଗୋଟିଏ ୱାର୍ଡରେ ଚିହ୍ନଟ ହେଉଛନ୍ତି ଡେଙ୍ଗୁ ରୋଗୀ। ରାଜଧାନୀ ଭୁବନେଶ୍ୱର ପରେ ଏବେ ସିଲଭର ସିଟିରେ କାୟା ବିସ୍ତାର କଲାଣି ଡେଙ୍ଗୁ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏଥିପାଇଁ ଦାୟୀ ବୋଲି ଅଭିଯୋଗ ହୋଇଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ହେଉଛି ଖୋଦ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସଙ୍କ ସରକାରୀ ବାସଭବନ ସମ୍ମୁଖରେ ଥିବା ଗଡ଼ଖାଇର ଦୃଶ୍ୟ। ଦୀର୍ଘ ବର୍ଷରୁ ଦଳ ପଙ୍କରେ ଭର୍ତ୍ତି ହୋଇ ରହିଛି ଏହି ଖାଇ। ସଫା ହେବା ପାଇଁ ଘୋଷଣା ପରେ ଘୋଷଣା ହେଉଥିବା ବେଳେ ତାହା କେବଳ ଏବେ ନାଲି ଫିତା ତଳେ ପଡ଼ି ରହିଛି। ସେପରି କଟକ ସହରର ବିଭିନ୍ନ ବଡ଼ ବଡ଼ ପୋଖରୀର ମଧ୍ୟ ସେହି ସମାନ ଅବସ୍ଥା। ତେବେ ସିଏମ୍ସିର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଫିସିଆଲି କଟକ ସହରରେ ବର୍ତ୍ତମାନ ଆଠ ହେଇଛି, ନନ୍ ଅଫିସିଆଲି ଆଉ କେତେ କ'ଣ ଥିବ ତାର ଠିକଣା ନାହିଁ। ହବାର ମଧ୍ୟ ଗ୍ରାଉଣ୍ଡ ବି ଅଛି, କାରଣ କଟକ ସହର ବର୍ତ୍ତମାନ ସାନିଟେସନ ଟୋଟାଲି ଫେଲ୍, ସବୁଆଡ଼େ ଅଳିଆ ଆବର୍ଜନା ଭର୍ତ୍ତି ହେଇକିରି ରହୁଛି। ସୋମବାର ଦିନ ପୁରା ବିରାଟ ଗୋଟେ ପ୍ରତିନିଧି ନେଇ କମିଶନରକୁ ଭେଟିବୁ, ତାଗିଦ କରିକିରି ଆସିବୁ। ସେ ଯଦି ଆର ତ୍ୱରିତ ପଦକ୍ଷେପ ନ ନିଅନ୍ତି, ଯଦି ଡେଙ୍ଗୁର ପ୍ରତିକାର ନ କରନ୍ତି, ସଚେତନ ଲୋକଙ୍କୁ ନ କରନ୍ତି, ଲୋକମାନଙ୍କୁ ପଠେଇକିରି ଯେଉଁଭଳି କାର୍ଯ୍ୟକ୍ରମ କରିବା କଥା ନ କରନ୍ତି, ଏମର୍ଜେନ୍ସିରେ ବହୁତ ମ୍ୟାନ୍ ପାୱାର ନ ବଢ଼ାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ହେବ, ଏଥିରେ ସନ୍ଦେହ ନାହିଁ। କଟକ ଜିଲ୍ଲାରେ 32 ଜଣ ବୋଲି ସରକାର କହିଲେ, ମୁଁ ତ ଶୁଣିଛି ବହୁତ, ମୁଁ ଅନ୍ତତଃ ଶୁଣିଲାଣି, ଫୋନ୍ ଫାନ୍ ଯାହା ଆସିଲାଣି, ଜ୍ୱର ହେଇକିରି ଆଡ଼ମିସନ୍ ନେଲେଣି, ସିଏ ଜଣାପଡ଼ିଲାଣି 100ରୁ ଉର୍ଦ୍ଧ କଟକ ଜିଲ୍ଲାରୁ ବି ଆମେ ଖବର ପାଇଲୁଣି। ତେଣୁ ଇଏ ଯେଉଁ କଥାକୁ ସରକାର କାର୍ଯ୍ୟକ୍ରମ କରୁ, କାର୍ଯ୍ୟାନୁଷ୍ଠାନ କରୁ, ଇଏ ସଚେତନତା କାର୍ଯ୍ୟକ୍ରମ ବନ୍ଦ କରିକିରି ଡେଙ୍ଗୁ ଜୀବାଣୁ ମରିବେ କେମିତି ତା ବ୍ୟବସ୍ଥା କରୁ, ସିଧାସଳଖ ରାସ୍ତାରେ ଓହ୍ଲାଉ, ତାକୁ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବି ହେଲ୍ଥ ୱାର୍କର ମାନେ ବି ପ୍ରସ୍ତୁତ। ତେବେ ଏହାକୁ ସୁଧାରିବା ପାଇଁ ସିଡିଏ ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟ ହେଉଛି, ହେଲେ ତାହା କାମରେ ଲାଗୁନି। କଟକ ସହରରେ 8 ଜଣରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ 32ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ସିଏମ୍ସି କେବଳ ସଚେତନତା କାର୍ଯ୍ୟକ୍ରମରେ ସୀମିତ ରହିଥିବା ବେଳେ ମଶା ତେଲ, ଧୂଆଁ କିମ୍ବା ଏଡିସ୍ ମଶା ବଂଶବୃଦ୍ଧିକୁ ନିପାତ କରିବା ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପରି ତ୍ୱରିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିରୋଧୀ। ସେପଟେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନିଆଯାଉଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ ମତ ଦେଇଛନ୍ତି। ଏସ୍ଡିଏ ସ୍ଲମ୍ ଡେଭଲପମେଣ୍ଟ ଅଥରିଟି ମାଧ୍ୟମରୁ 5 କୋଟି ଟଙ୍କା ଆସିଥିଲା, ବିଶେଷ କରିକି ଡ୍ରେନ୍ ସଫା କରିବା, ଡ୍ରେନ୍ ଡିଷ୍ଟ୍ରିବ୍ୟୁଟିଂ କରିବା, ପଙ୍କ ଉଦ୍ଧାର କାର୍ଯ୍ୟ କରିବା। ବଡ଼ ପୋଖରୀ କଟକ ସହ ଯେତେ ପୋଖରୀ ହେଉଛି, ଦଳ ବାହାରିବ, ଯେଉଁଠି ମଶାର ଲାର୍ବାଟା ରହିବନି କି ଡ୍ରେନ୍ ରହିବନି, କିନ୍ତୁ ଏକ୍ଜାକ୍ଟ ସେଇ ହେଲା ଯେଉଁ ଜିନିଷ ପାଇଁ ଯେଉଁ ପଇସାଟା ସେଇଟା ନ କାର୍ଯ୍ୟ କରିକି ଅଲଗା ଦୁର୍ନୀତି କରିକି ଅଲଗା ପଇସା ବାଣ୍ଟୁଟି ଖାଇଛନ୍ତି ମାନେ ସେ ଅଧିକାରୀମାନଙ୍କୁ କଟକ ସହରରେ ବିଦା କରାଯାଏନି। କଟକ ସହର ଡେଙ୍ଗୁ କ'ଣ, ମହାମାରୀ କ'ଣ, ଯେତେ ମହାମାରୀ ରୋଗ ଆସିବ କଟକ ସହର ଭୋଗିବା ପାଇଁ ରେଡ଼ି ହୋଇଯାଆନ୍ତି। ପ୍ରତ୍ୟେକ ୱାର୍ଡ଼ରେ ଏଇଟା ହେଉଛି ୱିକ୍ଲି ପ୍ରୋଗ୍ରାମ ଆମର ଫାଇଲେରିଆ ଇଏର, ତେଣୁ ନିଶ୍ଚିନ୍ତ ଭାବରେ ରହୁଛି। ଯଦି କୌଣସି କ'ଣ ଗୋଟେ ରହିଯାଉଥିବ ସେ ଅଲଗା କଥା, କିନ୍ତୁ ଆମର ପୁରା ତାଙ୍କର ୱିକ୍ଲି ପ୍ରୋଗ୍ରାମ ରହୁଛି। ତେଣୁ ଆଜି ଏ ନାଳ ହେଲା ମାନେ ପୁଣି 7 ଦିନ ପରେ ସେଇ ନାଳଟା ହିଁ ସଫା ହେବ। ମଶା ଧୂଆଁ ତ ବର୍ତ୍ତମାନ ଷ୍ଟାର୍ଟ ହେବ, ଯେହେତୁ ଆମର କ୍ଲଷ୍ଟରରେ କେସ୍ ବାହାରି ନାହିଁ, ଏମିତି ଗୋଟେ ଗୋଟେ ମାତ୍ର କୋର୍ଟ କୋର୍ଟ, ତେଣୁକରି ଫଗିଂଟା ଆରମ୍ଭ ହୋଇନି। ଯଦି ଆମ କ୍ଲଷ୍ଟରରେ ଆରମ୍ଭ ହୁଏ କେସ୍ ବାହାରେ, ତାହେଲେ ଆମର ଫଗିଂ ଷ୍ଟାର୍ଟ ହୋଇଯିବ। ତେବେ ଚଳିତ ବର୍ଷ ଯଦି ସଠିକ୍ ପଦକ୍ଷେପ ନ ନିଆଯାଏ ତେବେ ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିବ। କଟକରୁ କ୍ୟାମେରା ପର୍ସନ ଗୌତମ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।